32 କୋଟି ବିନ୍ଦାଣି ବିଶ୍ୱକର୍ମା ନେଇ ପ୍ରଭୁଙ୍କର ବୈକୁଣ୍ଠପୁରଟି ତିଆରି କରିବେ, ପ୍ରଭୁଙ୍କର ପ୍ରାସାଦ ତିଆରି କରିବେ। ତେଣୁ କିପରି ପ୍ରାସାଦ ହେଇଥିବା ଦରକାର, କେମିତି ପ୍ରାସାଦ ତିଆରି କରୁଛନ୍ତି, ଏଠି କବି ହରିବଂଶ ରଚୟିତା ନାରାୟଣ ଦାସ କ'ଣ କହୁଛନ୍ତି ଜାଣିବା। 32 କୋଟି ବିନ୍ଧାଣି ବିଶ୍ୱକର୍ମା ନେଲା, ସତେକ ଆଠ ବଖରା ନନ୍ଦ ଗୃହ କଲା। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। 32 କୋଟି ବିନ୍ଧାଣୀମାନଙ୍କୁ ନେଇ 108 ବଖରା ଗୃହ ନିର୍ମାଣ କଲା ବିଶ୍ୱକର୍ମା। 108 ବଖରା ଗୃହ ନିର୍ମାଣ କଲା। ସେ ଗୃହରେ ସବୁ କ'ଣ ସବୁ ଖଞ୍ଜିଲେ ଜାଣିବା। ଅବ୍ୟୟ ନିଧି ଲାଗିଛି ସବୁ ରତ୍ନ ସାର, ହୀରା ନୀଳା ମୁକୁତାଦି ଅପୂର୍ବ ପ୍ରକାର। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ନାନା ରତ୍ନ ଅବ୍ୟୟ ନିଧି ହୀରା ନୀଳା ମୋତି ମାଣିକରେ ଖଞ୍ଜା ହେଇଛି, ଖଚିତ ହେଇଛି ସେ ନଗର, ସେ ପୁର। ତେଣୁ ଆଉ କ'ଣ ବିଶ୍ୱକର୍ମା କରୁଛନ୍ତି। ସତେ ମୁକୁତା ଲାଗିଛି ରେଖା ଗୋଟି କର, ନନ୍ଦାବର୍ତ୍ତ ଲାଗି ଅଛି ତହିଁ ଧାର ଧାର। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ପ୍ରତି ଗୃହରେ ମୁକ୍ତାମାନ ଖଞ୍ଜା ହେଇଛି, ଶହ ଶହ ମୁକ୍ତା ଖଞ୍ଜା ହେଇଯାଇଛି। ହୀରା ନୀଳା ମୋତି ମାଣିକରେ ବଡ଼ ସୌନ୍ଦର୍ଯ୍ୟ ଦେଖାଯାଉଛି। କ'ଣ ଦେଖାଯାଉଛି? ପ୍ରଭୁଙ୍କର ସେଇ ନବରଟି କେମିତି ଦେଖାଯାଉଛି। ରତନ ମାନ ଦେଖିଣ ମନେ ଆହୁଏ, ଅମରାବତୀ ତାହାର ତୁଲ୍ୟ କେବେ ନୁହେଁ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଏମିତି ପୁରଟିଏ ନିର୍ମାଣ ହେଲା, ଅମରାବତୀ ପୁର ମଧ୍ୟ ଫିକା ପଡ଼ିଯିବ। ଅମରାବତୀ ପୁର ଇନ୍ଦ୍ରଙ୍କର ପୁର, ଇନ୍ଦ୍ରଙ୍କ ପୁର ମଧ୍ୟ ଫିକା ପଡ଼ିଯିବ। ତେଣୁ ଏମିତି ଭାବରେ ବିଶ୍ୱକର୍ମା ତିଆରି କରିଦେଇଛନ୍ତି ଯେଉଁଠି ପ୍ରଭୁ ବିରାଜମାନ କରିବେ। ଆଉ କ'ଣ ଲାଗିଛି? ଚିତ୍ରମୟ ପୁର ଆଉ ରତ୍ନମୟ ପୁର, ମୁକୁତା ଲାଗିଣ ଅଛି ଶିଖର ଉପର। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଚିତ୍ରମୟ ପୁର ରତ୍ନମୟ ପୁର ଉପରେ ଖଚିତ ହେଇଛି, ଶିଖର ଉପରରେ ଖଚିତ ହେଇଛି ରତ୍ନ ଅଳଙ୍କାର ମାନ। ବ୍ରହ୍ମନିଧି ପୁର ଆଉ ସୂର୍ଯ୍ୟକାନ୍ତ ପୁର, ଅନେକ ରତ୍ନ ପୁର ବିଜେ ବ୍ରହ୍ମପୁର। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ସ୍ୱର୍ଗରେ ଯେତେ ପୁର ଅଛି ସବୁ ପୁରକୁ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା। ଚିତ୍ରମୟ ପୁର, ବିଚିତ୍ରମୟ ପୁର, ଚନ୍ଦ୍ରକାନ୍ତି ପୁର, ସୂର୍ଯ୍ୟକାନ୍ତି ପୁର, ଏମିତି କେତେ ପୁର ତିଆରି କରିଛନ୍ତି ମୋ ପ୍ରଭୁ, ଏଥିରେ ବିରାଜମାନ କରିବେ। ଯେତେ ପୁର ମାନ ବିଶ୍ୱକର୍ମା ବି ଆଇଲା, କିଏ ତା କହିବାକୁ ଭାଜନଟି ଭଲା। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ସ୍ୱର୍ଗପୁର ସମାନ ପୁର ତିଆରି କରିଦେଲେ।